ବର୍ଷା ଋତୁ ନିଷ୍ଠୁର ନିର୍ମମ। ଫୁଟାଇ ରଙ୍ଗଣୀ ଫୁଲ ଖତକୁଢ଼ କାନ୍ଥ ବାଡ଼ ମୂଳେ ହାଡ଼ରେ ଥରାଇ ରସ ମାଟି ତଳେ ଚେରମୂଳ ଟାଣି ବର୍ଷା ପଡ଼େ ଝରି ଥରାଇ ମୁମୂର୍ଷୁ ଆତ୍ମା ଠୁଣ୍ଟା ଗଛ ସିଅ ମୂଳେ ମୂଳେ ବର୍ଷା ପଡ଼େ ଝରି ଝରି ଅସରନ୍ତି ବର୍ଷା ପଡ଼େ ଝରି। ବୈଶାଖ ଜ୍ୟେଷ୍ଠ ଖରା ଆକାଶର ଟିଣ ଛାତ ତଳେ ମୂର୍ଚ୍ଛାରେ ଆହତ ଯେବେ ଥିଲା ସବୁ ଥିଲା ଉତ୍ତେଜନାହୀନ। ହାଡ଼ରେ ନଥିଲା ଚେଷ୍ଟା ସ୍ନାୟୁଶିରା ପ୍ରଶିରା ଭିତରେ ଆଶାର ନଥିଲା ଦ୍ୱନ୍ଦ୍ୱ ବିରକ୍ତି ବା କାହାର ଆସକ୍ତି। କେତେବେଳେ ଘର ପୋଡ଼ି ଖଙ୍କା ପେଟ କୁକୁର ଜିଭରେ ଟୋପା ଟୋପା ନାଳ ତଳେ ଥିଲା ଯାହା ମୁମୂର୍ଷୁ ଜୀବନ। ବେଶ୍ ଥିଲା ଠିକ୍ ଥିଲା ସବୁ। ସେଦିନ ଆସିଲା ବର୍ଷା ଛିନ୍ଭିନ୍ ବିଶୃଙ୍ଖଳା ଅସଂଯତ ବଉଦର ସୁଅ। ପକେଟରେ ହାତ ରଖି ଚମତ୍କୃତ ବିସ୍ମୃତ ମୁଁ ଛିଡ଼ା ହୋଇ ମହାନଦୀ କୂଳେ ଅବାକ୍ ମୁଁ ଲକ୍ଷ୍ୟ କଲି ଆଷାଢ଼ର ଅଶ୍ରୁଳ ଉଦୟ। ସେଦିନ ବାହାରେ ବର୍ଷା ମେସ୍ ଘର ଉଷୁମ ଭିତରେ ବ୍ରିଜ୍ ଖେଳ ଜମିଲା ସେଦିନ। ଟିକା ରଜା କଳା ପାନ ନାଲି ପାନ୍ ଚାହା କପ୍ ସିଗାରେଟ୍ ଧରି ସେଦିନ ଆସିଲା ଫିଟି ବେଣୀ ପରି ଭାରାକ୍ରାନ୍ତ ଆଷାଢ଼ ଶ୍ରାବଣ। ମନେ ପଡ଼େ ଦେଢ଼ ବର୍ଷ ତଳେ ଥରେ ପଡ଼ିଥିଲି ପ୍ରେମରେ ତୁମର। କହୁଥିଲି କାନେ କାନେ ଝରି ପଡ଼ୁ ବର୍ଷା ପରି ସବୁ ଝରି ପଡ଼ୁ। ତୁମର ବେଣୀରୁ ଫିଟି ଝରି ପଡ଼ୁ ଆଷାଢ଼ ଶ୍ରାବଣ। ଏକିରେ ଅନ୍ଧାର ଉଠେ ଗିଳି ରେଖା ଆକାର ପ୍ରକାର ସୀମିତ ମୋ ପୃଥିବୀର ଦିଗ ହଜିଯାଏ ଉପର ଓ ତଳ। କ୍ଳାନ୍ତ ମୋର ଦେହ ଚାପି ମାଡ଼ି ଆସେ ବାଲିଚର ମାଡ଼ି ଆସେ ବାଲି ଓ ଅନ୍ଧାର। ପାଦ ଯେବେ ଛନ୍ଦି ଦିଏ ଅନ୍ଧାରରେ ଗୁଡ଼ କଙ୍କନଟା। ଦେହ ମୋର ଘେରି ରଖେ ସ୍ତୂପ କୁଢ଼ ବାଲି ଓ ଅଙ୍ଗାର। ନିରର୍ଥକ ଆତ୍ମହତ୍ୟା ନିରର୍ଥକ ଯେତେ ଅପବ୍ୟୟ। ବୋଧିଦ୍ରୁମ ତଳେ ଅବା ଫାଶିଦିଆ ବରଗଛ ତଳେ ଭୋକ ଶୋଷ କମି ନାହିଁ ସରି ନାହିଁ ଲୋପ ପାଇ ନାହିଁ। ଭୋକ ମରି ଯାଇ ନାହିଁ ନିଛାଟିଆ କଟକ ଗଳିରେ ଆଜି ତେଣୁ ଗତିହୀନ ଛୋଟ ଏକ ବର୍ତ୍ତମାନ ଧରି। ଗଳି ପରେ ଗଳି ଡେଇଁ କୁଢ଼ ବାଲି ଡେଇଁ ମୁଁ ଆଜି ଚାଲିଛି ଖୋଜି ତାରା ଆଉ ଜହ୍ନ ରାତି ଚୁପ୍ ଚୁପ୍ ପବନର କଥା କୁଢ଼ ଅଙ୍ଗାର ଓ ଅନ୍ଧାରର ସୁଡ଼ଙ୍ଗ ସେ ପାଖେ ଆଇସ୍କ୍ରିମ୍ ଲେମନେଡ୍ ଝରଣାର ନିରୁକ୍ତ ମମତା। ହେ ଅକ୍ରୂର ହେ ଉଦ୍ଧବ ସଖା ମୋର ପ୍ରାଣର ସୋଦର। ରୁହ ଛିଡ଼ା ହୁଅ ପିଠିରେ ମୋ ତୁମ ପରି ବୋଝ। ଅନ୍ଧାରେ ପାଦ ଯେବେ ଛନ୍ଦି ଦିଏ ଗୁଡ଼ କଙ୍କନଟା ଶୋକେ ଛାତି ଭାଙ୍ଗେ ହାଡ଼ ବଢ଼ି ଉଠେ ଶୋଷ। ମନେ ପଡ଼େ ଦେଢ଼ ବର୍ଷ ତଳେ ପ୍ରେମରେ ମୁଁ ପଡ଼ିଥିଲି ପଞ୍ଚମରେ ଶୁକ୍ର ଅବା ଶନି ନବମରେ ବୃହସ୍ପତି କେଉଁ କ୍ଷେତ୍ରେ ରାହୁ ପୁଣି ଚନ୍ଦ୍ରର ଚଲନ। ଲଞ୍ଜାତାରା ଯଦି ଆସେ ଆକାଶରେ ଜହ୍ନ ଯାଏ ହଠାତ୍ ଲାଲ ହୋଇ ଖଡ଼ିରତ୍ନ କହିଥିଲେ ଜ୍ୟୋତିଷ ସେ ସପ୍ତ ପୁରୁଷର। ପଶ୍ଚିମରୁ ଯେ ଆସିବ ନାରୀ ଅବା ଅର୍ଦ୍ଧନାରୀ କିମ୍ବା ଖଞ୍ଜ ବିକୃତ ପୁରୁଷ ବାମ ଅଙ୍ଗ ପଙ୍ଗୁ ତାର ବର୍ଣ୍ଣ ହେବ ଈଷତ ପିଙ୍ଗଳ ତା ସହିତ ସହବାସ ବା ଉପବାସ କଦାଚିତ୍ ନ କରିବ ଚକ୍ଷୁହାନି ଅଙ୍ଗହାନି ହାନି ହେବ ଆୟୁଷ ତୁମର। ପ୍ରେମରେ ମୁଁ ପଡ଼ିଥିଲି ମ୍ଳାନ ଜହ୍ନ ବଉଦ ଭିତରେ ଆଉ ନଈ ପଠାଚୁମି ରୋମାଞ୍ଚିତ ଢେଉ। ସେଦିନ ରାତିରେ ଯେବେ ତୁମେ ମୁଁ ଫେରିଲୁ ଘରକୁ ଅସ୍ତବ୍ୟସ୍ତ ସେ ବେଣୀରେ ପଡ଼ିଥିଲା ଶାନ୍ତ ହୋଇ ଢେଉ। ରାତିର କାକର ସବୁ ଥଣ୍ଡା ହୋଇ ଏକଜୁଟ ହୋଇ ତୁମର ଆଖିର ତଳେ ବାନ୍ଧିଥିଲା ଜମାଟ ବରଫ। ମୁଁ କହିଲି ଭଲ ପାଅ ସତେ ଭଲ ପାଅ। ମୁଁ ଶୁଣିଲି କାନରେ ମୋ ହାଡ଼ ଆଉ ମାଂସର ସ୍ପନ୍ଦନ। ମୁଁ ଦେଖିଲି ବାମ ଅଙ୍ଗୁ ମୋର ବର୍ଣ୍ଣ ମୋର ଈଷତ ପିଙ୍ଗଳ। ଏ ସହର ମୁହଁ ପରେ ଗୋଲି ପାଉଁଶ ଅଙ୍ଗାର। ରାତିର କୁହୁଡ଼ି ଚାଲେ ବାଟ ଚାଲି ଗଳି ସଡ଼କେ ରାତିର ଅଫିମ୍ ନିଶା ଜାକିଜୁକି ଯେତେ ଘୋରି ଆସେ ଶଙ୍କୁରିତ ଡେଣା କରି ଯେବେ ଆସେ ଓହ୍ଲାଇ ଆକାଶ। ମୁଁ ଭାବିଲି ଏତେ ଲୋକ ଏତେ ମାଂସ ଏତେ ସ୍ୱାଦୁ କଳା ଧଳା ସାନ ବଡ଼ ଏତେ ହାତ ଗୋଡ଼ର ସମଷ୍ଟି ଇତିହାସ କାଗଜରୁ ଅବାକାର ଖିଆଲ ଭିତରୁ ଏମାନେ ଆସିଲେ କାହୁଁ ଝରଣାର ପାଣି ଖୋଜି। ଏତେ ଭୂତ ଭବିଷ୍ୟତ ଗୋତ୍ରହୀନ ଗାତ୍ରହୀନ ଏ ଅଦ୍ଭୁତ ପଙ୍ଗପାଳ ଗୋଷ୍ଠୀ ସଡ଼କ ଧୂଳିରେ ଛାତି ଧଇଁ ମାରେ
इटा चुन चटाण उपरे आखि जेते माड़ खाए रेल स्टेशन डाकघर आड़े। टनटी जेबे सुखी जाए टनटी जेबे सुखी जाए रिक्शा गाड़ी घोड़ा गाड़ी चढ़ी आत्मा जेबे सन्ध्यारे जाए जाए नई कूल बुली। एसबू सतना मिछ वर्तमान आज अबा काली ए रास्तारे वर्तमान पोल तले गछ मूले केनाल पानी रे एते मुह छाई पड़े नाक नाही कान नाही नाही किछि मुहर आकार। ठंडा आखि दोला तले खाली व्यस्त अव्यर्थ विषाद ठंडा आखि दोला तले खाली व्यर्थ अव्यक्त विषाद। टाई कोट पैंट अबा गांधी टोपी सिल्क शाढ़ी तले खाली व्यर्थ व्यर्थहीन कीट आउ पतंग शबद। स्वार्थ दास इंजीनियर छिड़ा हुए कार रखी साकार पुणी निराकार। प्रतिमा नायक हसे ता देहरे कला शाढ़ी रुच आउ व्रणर विकार। ता ओठर लाल चेप नमस्कार नमस्कार सार। सात दास छिड़ा हुए हठात निजक चिन्ही मिनती नायक आसे मल्ली फूल फोपाड़ी फोपाड़ी सहर उपरे जाए भासी भासी असरती धूसर बौद धूसर आकाशरे नेसी होई रही जाए। प्रतिमा मिनती मीरा रुज व्रण चॉकलेट लाल चेप रखी जाए दाग। सात दास छिड़ा हुए कार रखी कान डेरी शुणे सात दास छिड़ा हुए कार रखी कान डेरी शुणे। समयर क्षकाश श्रावणर झिपि झिपि मर्मांतिक चेष्टार शबद।